ଅଷ୍ଟାଙ୍ଗ ଯୋଗ କଲାବେଳେ ଆପଣମାନେ ଧ୍ୟାନ ଦିଅନ୍ତୁ। ଯୋଗ କରିବା ପୂର୍ବରୁ ନିଜର ନିତ୍ୟକର୍ମ ସାରି ଯୋଗ ଆରମ୍ଭ କରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଗ ସାରିବା ଦରକାର। ଆଉ ଏହି ସମୟଟା ବ୍ରହ୍ମ ମୁହୂର୍ତ୍ତ। ଏଥିପାଇଁ ଆପଣଙ୍କର କୌଣସି ବ୍ୟସ୍ତତା ନଥିବ ସେତେବେଳେ। ତେଣୁ ରୀତିମତ କରନ୍ତୁ। ଯଦି ଆପଣ ଫେସବୁକ୍ର ଦେଖୁଥିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗ ଛାଡ଼ିଛି। ଯୋଗ ନାଁ ଦିଆହେଇଛି ଚିରବସନ୍ତ। ଅଷ୍ଟାଙ୍ଗ ଯୋଗ ଚିରବସନ୍ତ। ଆପଣ ସେଟାକୁ ବି ଦେଖିପାରିବେ। ସେଥିରେ ଗୋଟେ ଅଛି 51 ମିନିଟର ଯୋଗ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଆପଣ ଦେଖିପାରିବେ। ଦେଖିକି ରୀତିମତ ଅଭ୍ୟାସ କରନ୍ତୁ। ଆଉ ଯଦି ସମ୍ଭବ ନ ହେଉଛି ତାହେଲେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିପାରିବି। ଆଉ ପ୍ରତ୍ୟେକ ଦିନ ଆପଣ ରୀତିମତ ଯୋଗ କରିବେ। ଥଣ୍ଡା ଦିନେ ମୁହଁ ଫାଟିବା, ମୁହଁରେ ବ୍ରଣ ବାହାରିବା, ବଥ ବାହାରିବା ଯାବତୀୟ ସମସ୍ୟା ଅଛି। ସେଥିମଧ୍ୟରୁ କେହି ବାହାରିଲେ ଆପଣଙ୍କୁ ବହୁତ ଯନ୍ତ୍ରଣା ହେବ। ତେଣୁ ସେଥିପାଇଁ ସଜାଗ ରୁହନ୍ତୁ। ବ୍ୟାଘ୍ର ମୁଦ୍ରା କରିସାରିଲା ପରେ ହନୁମାନ ମୁଦ୍ରା କରିବେ। ହନୁମାନ ମୁଦ୍ରା କଲେ ମୁହଁ ଲୋଚାକୋଚା ହେବ ନାହିଁ, କି ମୁହଁକୁ ବ୍ରଣ ଆସିବ ନାହିଁ, କିମ୍ବା ବଥ ଯେକୌଣସି ପ୍ରକାର ଘା କିଛି ହେବାର ନାହିଁ। କାରଣ ଏଇଟା ଥଣ୍ଡା ଦିନ ପାଇଁ ବହୁତ ପ୍ରକାର ଅସୁବିଧା ଦେଖା ଦେଇଥାଏ। ତେଣୁ ବ୍ୟାଘ୍ର ମୁଦ୍ରା କରନ୍ତୁ। ତାପରେ ହନୁମାନ ମୁଦ୍ରା ଅର୍ଥାତ୍ ହନୁମାନ ଯେଭଳି ସେଇଭଳି କରିବେ। ମୁହଁରେ ପବନ ପୂରେଇବେ। ଯେତେ ସମ୍ଭବ ଆପଣ ପବନଟାକୁ ରଖିବେ। ଦେଖନ୍ତୁ, ଦେଖିଲେ, ତାକୁ ରୀତିମତ କରନ୍ତୁ। ଦିନର 2 ଥର କରିବେ। ଆଉ ମୁହଁର କୌଣସି ସମସ୍ୟା, ଏଇ ଯେଉଁ ସମସ୍ୟା ବଥ ବାହାରିବା, ବ୍ରଣ ବାହାରିବା, ଯେକୌଣସି ସ୍ପଟ୍ ଆସିବା, ଏଗୁଡ଼ାକ କିଛି ଆସିବ ନାହିଁ। ରହିଲି। ଜୟ ଜୀ। ପିତାମାତା କି ଜୟ।